नमस्ते, रिसेंट लाइफ को आपन को स्वागत जनाऊँ। बहुत दिनर गैप पर गोटे न्यू फ्रेश एपिसोड आपन पे आनी दे। आज टॉपिक किसी यूनिक अच्छे, किसी प्रिपरेशन, किसी रिसर्च रु, किसी एक्सपीरियंस रु आपन पे नहीं आज। आज टॉपिक हूँ मनी मैनेजमेंट। पिला बेल ठू आमको ये जिनस कहीं सिखाते ना, जिते बड़े स्कूल था कि बर्तमान कॉलेज लाइफ आसी जाऊ ना, आम एजुकेशन सिस्टम अच्छे ना, पेरेन्ट्स सिखाते ना, कौन से स्कूल सिखाए ना, कौन टीचर सिखाते, ये जिनस आमको आम लाइफ एक्सपीरियंस को लेकिन आम निजर रियल लाइफ अप्लाय करा पड़े एवं निजे शिखा पड़े। से आज एपिसोड टी समस्त दरकार कि आम समस्ते मन इनकम करुचे, मन जेनेट करुचे, कि सेविंग कर मैनेज कर कि शिखी ना। मनी मैनेजमेंट रे आपको मुझे 6टा टिप्स देवी जहाद्वारा आप मनी को बैलेंस कर रियल लाइफ के सेविंग करवा दरकार, के स्पेंड करा दरकार, कितनी इन्वेस्टमेंट करवा दरकार। ये वीडियो बहुत इंपोर्टेंट, प्लीज वीडियो को स्किप करें, लास्ट जाए देखो, बहुत जानवर जिनस अच्छे समस्त छोटू बड़ पर्यटन समस्त वीडियो इंपोर्टेंट निश्चय देखते वीडियोटा को। फर्स्ट पॉइंट हूँ स्टार्टिंग इन्वेस्टमेंट आज अर्ली एज पॉसिबल। मोर गोटे धारणा अच्छे मो पाखे पैसा ना, इनकम ना, मुझे कॉलेज पढ़ू पाठ पढ़ू बर्तमान चाकरी है, चाकरी है इन्वेस्टमेंट करी कि सेविंग करी आगु तो लाइफ रे किसी ग्यारंटी नाई ना, ये सेविंग करा कौन दरकार, फ्यूचर पर सेविंग करा कौन दरकार। से कौन जिते बड़े आप जिते शीघ्र हो आपण को सेविंग करा दरकार कम पे कौन ना जानते जिनसा, जिते बड़े आम छोटे थे आम बापा माँ जब किसी पैसा दूसरे दुकान को नापी किसी जिनस किणापी बोले किसी पैसा बड़का रोला कि चिलर बड़का रोला से पैसा को आम कम करते ना थी देखते मटीर किसी सरागत कुंपी कह जाए ओडिया से आम सेविंग कर रखुले टाटे हूँ, दु टा हूँ, पाँच टाटे हूँ, से पैसा दिने बिग एमाउंट बाहर था बर्षे हूँ दुई वर्ष पर हो कि आम निजर सेल्फ सैटिस्फेक्शन जिनस किसी कि फुलफिल करूँ से जिनस को जिनस कौन होता सेविंग तो होता कि पैसार इम्प्रूव हो ना, पैसार ग्रोथ हो ना। मन कर आम कलेक्शन कले गोटे वन इयर भितर हजार टाँगा, हजार टाँगा हजार टाँगा ही रहा, हजार टाँगा दुई हजार हो पारा ना हजार एक हो पारा कौन पाई ना कहे आमको सेविंग अकाउंट में समस्त मनी सेव कर रखि था। ये कौन कम कैर ना इनफ्लेक्शन जिते बड़े आम दिनु दिन डिमांड बढ़ी बढ़ी जाऊँ, आज गोटे जिनस आम शहे टाँगार पाचे गोटे वर्ष पर जिनसा शहे कोड़े हो जाए। जदि आम पैसा को सेविंग अकाउंट रे सेव कर रखा पैसार ग्रोथ न करवा तेल आम इनफ्लेक्शन शिकार हो जा, कारण आमको बैंक सेविंग अकाउंट आमको इंटरेस्ट दिए पर एनम 2.5% एफडी रे 5% दे दिए। ताड़ूपर को मोर किसी रियल इस्टेट अच्छी, गोल्ड अच्छी, म्यूचुअल फंड अच्छी, शेयर मार्केट अच्छी, किसी बिजनेस अच्छी, स्टार्टअप अच्छे से आमको अधिक अधिक इंटरेस्ट मिले, किंतु आम माइंडटा से ही सेविंग अकाउंट रे ही रही जाए। जो मात्रा रे इन्फ्लेक्शन बढ़ुची, जो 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 मात्रा डिमांड बढ़ुची से मात्रा आम इन्फ्लेक्शन कमुचे, से बोली आमको आमर एमाउंट को ग्रोथ करवा दरकार। से जिते शीघ्र आम इन्वेस्टमेंट करवा किसी पैसा को ग्रोथ करते शीघ्र आम से भल ना, सब आम इन्फ्लेक्शन शिकार ही पड़ा, डिमांड बढ़ुची कि आम पैसा ग्रोथ हो। आज आज पांच वर्ष पर रेट्रे ही रही थे आम सेविंग अकाउंट ना इंटरेस्ट बढ़ी थोड़ा पर आनम से 2.5% इंटरेस्ट पाता कि इनफ्लेक्शन पर ईयर 5% हो 5% इनफ्लेक्शन घटू कि आम इंटरेस्ट 2.5% बढ़ुच्छ देखूँ आम इनफ्लेक्शन शीघ्र केमी हो जाना दरकार। से आम मन को ग्रोथ करवा दरकार, आमको पैसा को सेविंग अकाउंट रू काढ़ी जैक दरकार से सेविंग अकाउंट रखिके पैसा को बाहर को नेबा दरकार, म्यूचुअल फंड हो, शेयर मार्केट हो, किसी बिजनेस हो, गोल्ड हो, डाइवर्सीफाई करके आम पैसा को मैनेज करा दरकार। एमती ना आम जैक सेविंग हम सब सब जिन आम रखीदे बुझिपारे ना। आगे गोटे कह जाए पावर अफ कंपाउंडिंग, जब पावर अफ कंपाउंडिंग जब गोटे भिड नहीं करेंगे तो भिड भिड बहुत लंबा हो जिन जान जातु खाली पावर अफ कंपाउंडिंग कह जाए। जैसे आम छोटे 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 एमाउंट जब आम इनभेस्टमेंट करा 10 वर्ष पर हो 20 वर्ष पर हो तुम ग्रोथ देखिपर। सेकेंड पॉइंट हूँ डोंट मेक योर इनभेस्टमेंट डिसीजन बेस्ड ऑन सोशल मीडिया हाइप। जिनस कौन हो सोशल मीडिया जमाना बर्तमान आम बहुत जिनस जहाँ रिसर्च करे सर्च करे
ୟୁଟ୍ୟୁବରେ ଗୁଗୁଲରେ ସର୍ଚ୍ଚ କରୁଛେ, ବେଷ୍ଟ ମ୍ୟୁଚୁଆଲ ଫଣ୍ଡ କ'ଣ, ବେଷ୍ଟ ଷ୍ଟକ୍ କ'ଣ, 2022ରେ କେଉଁଠି ଇନଭେଷ୍ଟମେଣ୍ଟ କରିବା ଦରକାର। ସେଥିପାଇଁ ବୋଲି କହୁଛି ସୋସିଆଲ ମିଡ଼ିଆର ହାଇପ୍ରେ ଟୋଟାଲି ଇନଭେଷ୍ଟମେଣ୍ଟ କରିବେନି, କାରଣ ସୋସିଆଲ ମିଡ଼ିଆରେ ହାଇପ୍ ପ୍ରତି 6 ମନ୍ଥରେ, ୱାନ୍ ଇୟର୍ରେ ଟ୍ରେଣ୍ଡିଂ ଚେଞ୍ଜ ହୁଏ। ବର୍ତ୍ତମାନ କ୍ରିପ୍ଟୋର ଜମାନା ଚାଲିଛି, ବର୍ତ୍ତମାନ ଏଆଇର ଜମାନା ଚାଲିଛି, ବର୍ତ୍ତମାନ ସେୟାର ମ୍ୟୁଚୁଆଲ ଫଣ୍ଡ ଜମାନା ଚାଲିଛି। ଜମାନା ୱାଇଜ ଆମେ ସବୁବେଳେ ନିଜକୁ ପରିବର୍ତ୍ତନ କରିବା ଠିକ୍ ନୁହଁ, ସବୁବେଳେ ରିଅଲିଷ୍ଟିକ୍ ହେବାକୁ ଟ୍ରାଏ କରନ୍ତୁ। ବର୍ତ୍ତମାନ ଗ୍ଲୋବାଲି କ'ଣ ଘଟୁଛି, ଇଣ୍ଡେକ୍ସ ଫଣ୍ଡ ଆମକୁ କେତେ ଗ୍ରୋଥ ଦେଉଛି, ସେ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। ମାନେ ବେସିକ୍ ଜିନିଷ ଜାଣିବାକୁ ସବୁବେଳେ ଜାଣିବାକୁ ଚେଷ୍ଟା କରନ୍ତୁ। ସୋସିଆଲ ମିଡ଼ିଆ ହାଇପ୍ରେ ଜିନିଷକୁ ସର୍ଚ୍ଚ ରିସର୍ଚ୍ଚ କରନ୍ତୁନି, କାରଣ ଯେଉଁ ଜିନିଷ ବର୍ତ୍ତମାନ ଡିମାଣ୍ଡ ଅଛି ସେମାନେ ସେ ଆଡ଼ଭର୍ଟିଜମେଣ୍ଟ କରିକି ସେ ଜିନିଷକୁ ତାଙ୍କର ପ୍ରମୋଟ କରନ୍ତି, ଆପଣ ଯାହା ସର୍ଚ୍ଚ କରିବେ ସେମାନେ ସେ ଜିନିଷ ହିଁ ଦେଖେଇବ। ସେଥିପାଇଁ ବୋଲି ସୋସିଆଲ ମିଡ଼ିଆ ହାଇପ୍ରେ ଟୋଟାଲି ଚକ୍କରରେ ପଡ଼ିବେନି, ନିଜର ରିସର୍ଚ୍ଚରେ ହିଁ ମନିକୁ କେଉଁ କେଉଁ ଜାଗାରେ ଇନଭେଷ୍ଟ କରିବା ଦରକାର ସେଥିରେ କରନ୍ତୁ। ଯେଉଁ ଜିନିଷରେ ଆପଣଙ୍କ କଣ୍ଟ୍ରୋଲ ଅଛି, ଯେଉଁ ମନି ମ୍ୟାନେଜମେଣ୍ଟ ଆପଣ ଯେଉଁ ଜିନିଷକୁ ଆମେ କଣ୍ଟ୍ରୋଲ କରିପାରିବେ, ସେଇ ଜିନିଷକୁ ରିସର୍ଚ୍ଚ କରିକି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ଆଉ ଗୋଟେ କଥା, କୌଣସି ଡିସିସନ ଯେତେବେଳେ ଇନଭେଷ୍ଟମେଣ୍ଟ ଡିସିସନ ମେକିଂ ନେଉଛନ୍ତି ନା, କୌଣସି ସକ୍ସେସଫୁଲ ପର୍ସନ ମାନଙ୍କରକୁ ଫଲୋ କରିକି ନିଅନ୍ତୁନି, ତାଙ୍କର ସକ୍ସେସଫୁଲ ଷ୍ଟୋରି ଶୁଣିକି ଇନଭେଷ୍ଟମେଣ୍ଟ କରନ୍ତୁନି, କାରଣ ସେ ଯାହା କରିଥିଲେ, ସେ ଯେଉଁ ଜମାନାରେ କରିଥିଲେ ବହୁତ ଫରକ ଅଛି, କିନ୍ତୁ ଆମେ ବର୍ତ୍ତମାନ 2022ରେ ବଞ୍ଚିଛେ, ଆମକୁ ସେ ଅନୁସାରେ ଆମକୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଯେଉଁମାନେ 20ରେ ଅଛନ୍ତି, ମାନେ 25ରେ ଅଛନ୍ତି, ଆମକୁ ସେ ହିସାବରେ ସେଇ କ୍ରାଇଟେରିଆକୁ ନେଇକି ଆମକୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ବଡ଼ ବଡ଼ ଲୋକମାନଙ୍କର ସକ୍ସେସଫୁଲ ଷ୍ଟୋରି, 2-3ଟା ସକ୍ସେସଫୁଲ ଷ୍ଟୋରି ଶୁଣି ଦେଇକି ସେମାନଙ୍କୁ ୱେରେ ଇନଭେଷ୍ଟମେଣ୍ଟ କରିବା ଠିକ୍ ଆଦୌ ଭଲ ନୁହଁ, ଏଇଟା ଏଠି ମନେ ରଖିଥାନ୍ତୁ। ଥାର୍ଡ଼ ପଏଣ୍ଟ ହେଉଛି ବହୁତ ୟୁନିକ୍, ଏ ଜିନିଷ ଆମକୁ ଆଗରୁ ହେଉଥିଲା କିନ୍ତୁ ବର୍ତ୍ତମାନ ବନ୍ଦ ହୋଇଗଲାଣି। ମନେଥିବ ଯେତେବେଳେ ଆମେ ଯେଉଁମାନେ ଡାଏରୀ ମେଣ୍ଟେନ୍ କରୁଥିବେ, ଯେଉଁମାନେ ଦେଖିଥିବେ ସେମାନେ ଯେଉଁମାନେ ଯାହା ଦିନରେ କରୁଥିଲେ ସେମାନେ ରାତିରେ ଯାହା ଲେଖୁଥିଲେ, ସେ ଜିନିଷ ବର୍ତ୍ତମାନ କମିଗଲାଣି। ଲୋକମାନେ ଡିଜିଟାଲ ଟ୍ରାନ୍ସଫର ହୋଇଗଲାଣି, କିଏ ଏକ୍ସେଲ୍ ସିଟ୍ରେ ଲେଖିଥାଉଛନ୍ତି, ଆଜିକାଲି ବି ଲେଖୁଥିବେ ଯେଉଁମାନେ ଡାଏରୀ ଲେଖୁଥିବେ। ସେମିତି ଆମର ମନିକୁ ମଧ୍ୟ ଟ୍ରାକ୍ କରିବା ଦରକାର, ଟ୍ରାକ୍ ୱେର୍ ୟୁ ସ୍ପେଣ୍ଡ ୟୋର୍ ମନି, ଯାହା ଯାହା ଜିନିଷ ଗୋଟେ ଦିନରେ ଯାହା ଯାହା ଆମେ ମନିକୁ ସ୍ପେଣ୍ଡ କରୁଛେ, ଯେଉଁ ଯେଉଁ ଜାଗାରେ ସ୍ପେଣ୍ଡ କରୁଛେ, ତାକୁ ମ୍ୟାନେଜ୍ କରିବା ଦରକାର, ତାକୁ ଟ୍ରାକ୍ କରିବା ଦରକାର। ଆମକୁ ଏତିକି ଟଙ୍କା ଇଆଡ଼େ ଯାଉଛି, ଏତିକି ଟଙ୍କା ଆମର ଏତେ ଏକ୍ସପେନ୍ସରେ ଯାଉଛି, ଆଜି ଏତିକି ପର୍ସନାଲ ୟୁଜ୍ରେ ଯାଉଛି, ଆଜି ଏତିକି ଆମ ଡିଜାୟାର ଫୁଲଫିଲ୍ କରୁଛେ, ସେ ଜିନିଷରେ ଆମକୁ ଯଦି ଟ୍ରାକ୍ କରିବା, ଆମେ ଗୋଟେ ମନିର ଗୋଟେ ଡିସିପ୍ଲିନ୍ ହୋଇପାରିବା ମନିକୁ ମ୍ୟାନେଜ୍ କରିବାରେ। ମାନେ ଆଜି ପଇସା ଅଛି, ଏଇଟା କିଣିଦେବା, ସେଇଟା କିଣିଦେବା, ଏଟାକୁ ବନ୍ଦ କରିବା ଦରକାର। ଯଦି ଆମେ ଏ ଛୋଟ ବେଳରୁ ଯଦି ଆମେ ଜିନିଷରେ ମ୍ୟାନେଜ୍ କରିକରି ଶିଖିବା, ତାହେଲେ ବଡ଼ ବେଳେ ଯେତେବେଳେ ଆମେ ରିଟାୟାରମେଣ୍ଟ ସମୟ ଆସିବ, ଆମେ ଆମ ରିଟର୍ଣ୍ଣଟା ପାଇପାରିବା। ଯାହା କୁହନ୍ତି ନା, କେଉଁଟା କଞ୍ଜୁସ୍ କହିବାନି, ତାକୁ ମ୍ୟାନେଜ୍ ଶିଖିବା ଦରକାର। ଆମେ ନିଜକୁ ମ୍ୟାନେଜ୍ କେମିତି କରିବା ସେ ଆମେ ଶିଖୁଛେ, କିନ୍ତୁ ମନିକୁ ମ୍ୟାନେଜ୍ କରିବା ଆମେ କିଏ ଶିଖଉନାହାନ୍ତି। ସେଥିପାଇଁ ଶିଖିବା ଶିଖିବା ଦରକାର, ଶିଖନ୍ତୁ ମଧ୍ୟ, ମୁଁ ଯାହା କହୁଛି ଶୁଣନ୍ତୁ। ଫୋର୍ଥ ପଏଣ୍ଟ, ଏଇଟା ସମସ୍ତେ କରୁଛନ୍ତି ଆଜିକାଲିକା ଜମାନାରେ, ନେଭର ଡୁ ଏକ୍ସପେନ୍ସେସ୍ ଟୁ ଶୋ ଅଫ୍। ବୁଝିପାରିଲେ ନା, ଲୋକଙ୍କୁ ଶୋ ଅଫ୍ କରିବା ପାଇଁ ହେଲେ ଆମେ ଆମର ପଇସା ସାରୁଛେ। ଆଜି ବିଗ୍ ବିଲିୟନ୍ ଡେ ଆସିଛି, ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ଡେ ଆସିଛି, ଆମକୁ ବଡ଼ ଟ୍ରେଣ୍ଡିଂ ଚାଲିଛି, ସମସ୍ତେ ଆମକୁ ଆଇଫୋନ୍ ଦରକାର, ସମସ୍ତେ କିଣୁଛନ୍ତି ଆଇଫୋନ୍ ଦରକାର, ଆଜି ଆଜିକୁ ଲକ୍ଜୁରିୟସ୍ କାର୍ ଦରକାର। ଲୋକଙ୍କୁ ଶୋ ଅଫ୍ ପାଇଁ ବୋଲି, ଲୋକଙ୍କୁ ଦେଖେଇବା ପାଇଁ ବୋଲି ଆମେ ଆମର ସାଲେରୀ ବା ଯାହା ପାଉଛେ ତାକୁ ଆମେ ସାରୁଛେ, ବାସ୍ କିଛି ଦିନର ଶୋ ଅଫ୍, ଆମର ଜିନିଷ ଆମକୁ ନର୍ମାଲ୍ ହୋଇଯାଉଛେ। ଆମେ ଏପଟେ ଲୋନ୍ କରି କିଣିଥିବା, ଆମକୁ ଭାବୁଥିବା କେମିତି ଆମେ ଲୋନ୍ ବାନ୍ଧିବା କ'ଣ କରିବା, କିନ୍ତୁ ଶୋ ଅଫ୍ କରୁଥିବା ଆଡ଼ୁ। ପୁଣି ସେଥିପାଇଁ କହୁଛି ଲକ୍ଜୁରିୟସ୍ ଲାଇଫ୍ ବଞ୍ଚିବା ପାଇଁ ପାଇଁ ବୋଲି ଶୋ ଅଫ୍ କରିକି ନିଜ ସାଲେରୀକୁ ବା ନିଜ ଇନକମ୍ କରୁଛନ୍ତି, ସେଇଟାକୁ ଅଯଥାରେ ଏକ୍ସପେନ୍ସେସ୍ ସାରନ୍ତୁ ନାହିଁ। ଯେତିକି ଦରକାର, ଯେତିକି ତୁମର ଔକାତ ବା ମୋର ଔକାତ, ସେ ଅନୁସାରେ ମନିକୁ ସ୍ପେଣ୍ଡ କର, ଅଯଥାରେ ଲକ୍ଜୁରିୟସ୍ ଲାଇଫ୍ ଯିବାକୁ ଦରକାର ନାହିଁ। ତୁମେ ଯାହା ଅଛ ରିଏଲିଷ୍ଟିକ୍ ହୁଅ, ଲୋକଙ୍କୁ ଦେଖେଇବା ପାଇଁ ନିଜକୁ ଶୋ ଅଫ୍ କରିବା ଦରକାର ନାହିଁ କିଛି, ଏଇଟା ଗୋଟେ ଲେଖାଯାଇନି, ବାସ୍ ଯଦି କରୁଛନ୍ତି ଏଇଟା ବନ୍ଦ କରିଦିଅନ୍ତୁ, ଏଇଟା କାରଣ ଆପଣ ଫ୍ୟୁଚର୍ରେ ବହୁତ ହଇରାଣ ହେବେ। ଯଦି ଆମେ ଗୋଟେ ଗୋଟେ ସତ କଥା କହିବେ, ଯଦି ଆମେ ନିଜ କଷ୍ଟରେ ଯଦି ଆମେ 100 ଟଙ୍କା ଇନକମ୍ କରିପାରୁନେ, ତାହେଲେ ଆମେ 100,000 ମଧ୍ୟ ଇନକମ୍ କରିପାରିବାନି। ଯଦି ଆମେ 100 ଟଙ୍କା କେମିତି ମ୍ୟାନେଜ୍ କରିବା ଶିଖିପାରୁନେ, ତାହେଲେ ଆମେ ଫ୍ୟୁଚର୍ରେ 100,000 କେମିତି ମ୍ୟାନେଜ୍ କରିବା ସେଟା ମଧ୍ୟ କେବେ ଶିଖିପାରିବାନି ବି କରିପାରିବାନି ମଧ୍ୟ। ସେଥିପାଇଁ କହୁଛି ଛୋଟ ଛୋଟ ଜିନିଷରୁ ମ୍ୟାନେଜ୍ କରିବା ଶିଖନ୍ତୁ, ଫ୍ୟୁଚର୍ରେ ବଡ଼ ବଡ଼ ଜିନିଷକୁ ମ୍ୟାନେଜ୍ କରିପାରିବେ। ସବୁବେଳେ ନିଜର ଟ୍ରାକ୍ କରନ୍ତୁ, ନିଜର ଯାହା ସ୍ପେଣ୍ଡ କରୁଛନ୍ତି ଗୋଟେ ପର୍ ଡେରେ,
ତାପରେ କହିଲେ ଲକ୍ଜୁରିୟସ୍ ଲାଇଫ୍ ବଞ୍ଚିବା ପାଇଁ ସୋପ୍ ପାଇଁ ବୋଲି ନିଜ ପଇସାକୁ ଟୋଟାଲି ସ୍ପେଣ୍ଡ କରନ୍ତୁ ନାହିଁ। ଆଉ ଗୋଟେ ଏକ୍ସପେନ୍ସିଭ୍ ଜିନିଷ କହିବି, ଆମେ ବହୁତ ଲୋନ୍ ନେଉଛୁ ନା, ଆମର ଏଜୁକେସନ୍ ଲୋନ୍ ହେଉ ବା ହୋମ୍ ଲୋନ୍ ହେଉ, ଏଜୁକେସନ୍ ଲୋନ୍ ଠିକ୍ ଅଛି, ଆମର ମନି ସବୁବେଳେ ନିଜ ପାଇଁ ଇନଭେଷ୍ଟ କରିବା ଦରକାର, ଏଜୁକେସନ୍ ଲୋନ୍ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଦେଖୁଥିବେ ବହୁତ ଲୋକ ହୋମ୍ ଲୋନ୍ ନିଅନ୍ତି। ହୋମ୍ ଲୋନ୍ ପୁଣି କେତେ କେମିତି କେମିତି କରନ୍ତି, 20 ବର୍ଷ 25 ବର୍ଷ 30 ବର୍ଷ ପାଇଁ କରନ୍ତି, ଏଇଟା ପୁରା ବେକାର। କ'ଣ ପାଇଁ ନା, ଆସନ୍ତା 20 ବର୍ଷ 25 ବର୍ଷରେ ଲାଇଫ୍ର କ'ଣ ହେବ ଆମେ ଜାଣିନେ, କିନ୍ତୁ ଆମେ ଆମର ଫ୍ୟୁଚର୍ ଇନକମ୍କୁ ସେଥିରେ ଇନଭେଷ୍ଟ କରି କରି ଯାଉଛେ, ଯେଉଁ ପ୍ରକାର ଡିମାଣ୍ଡ ବଢ଼ି ବଢ଼ି ଯାଉଛି ସେ ଅନୁସାରେ ଆମର ଫ୍ୟୁଚର୍ ଯେଉଁ ଇନକମ୍ ଜେନେରେଟ୍ ହେଉଛି ସେ ଇନକମ୍କୁ ଆମେ ଆମର ହୋମ୍ ଲୋନ୍ରେ ଲଗେଇ ଲଗେଇ ଯାଉଛେ। ଆସନ୍ତା 20 ବର୍ଷ 25 ବର୍ଷ ଏ ଜିନିଷକୁ ବନ୍ଦ କରନ୍ତୁ। ଯଦି ଲୋନ୍ ନେବାର ଅଛି ଜିନିଷ ସତ କଥା, ଯଦି ଲୋନ୍ ନିଅନ୍ତୁ ଓନ୍ଲି ନିଅନ୍ତୁ ହୋମ୍ ଲୋନ୍ ଅର୍ ଏଜୁକେସନ୍ ଲୋନ୍, ଆଉ ଯେଉଁ ଜିନିଷକୁ ଅଯଥା ଅଯଥା ଜିନିଷରେ ଲୋନ୍ ନିଅନ୍ତୁ ନାହିଁ। ଯେତେବେଳେ ଆପଣଙ୍କର ଦେଖିବେ, ଯେତେବେଳେ ଆପଣଙ୍କ ସବୁ ବେସିକ୍ସ ଆପଣଙ୍କ ଲାଇଫ୍ରେ ଯେତେବେଳେ ସବୁ ବେସିକ୍ସ ସବୁ ଫୁଲଫିଲ୍ ହୋଇଯାଉଛି, ଯେଉଁ ପଇସା ବଳକା ହେଉଛି ବା ଯେଉଁ ସରପ୍ଲସ୍ ଫଣ୍ଡ ବଳକା ହେଉଛି, ସେଇ ଫଣ୍ଡରେ ଆପଣ ଲୋନ୍ ନେଇପାରିବେ, ଘର କିଣିପାରିବେ, ଯାହା କରିପାରିବେ। କିନ୍ତୁ ଯଦି କିଛି ନାହିଁ, ତାହେଲେ ସେ ଜିନିଷକୁ ଘର କିଣିକିରି ଆମର ବେସିକ୍ ଆମର ଫୁଲଫିଲ୍ କରୁନି, କିନ୍ତୁ ଆମେ ଘରୁ ପଇସା ଇନଭେଷ୍ଟ କରିଦେଉଛେ, ସେଟା ଆମେ ଇନଭେଷ୍ଟମେଣ୍ଟ ଭାବୁଛେ, ଏଇଟା ଇନଭେଷ୍ଟମେଣ୍ଟ ନୁହଁ, ଆମର ଲସ୍ ସେଇଟା ହେଉଛି। 25 ବର୍ଷ 30 ବର୍ଷ ପାଇଁ ଲୋନ୍ ନେଇ ଘର କରିବା, ଘର କିଣିବା, ସେଥିରୁ ଆମ ଫ୍ୟୁଚର୍ ଇନକମ୍କୁ ଆମେ ସେଟା ଲଗେଇ ଦେଉଛେ। ବନ୍ଦ କରନ୍ତୁ, ଶିଖନ୍ତୁ, ଏଇଟା ବନ୍ଦ କରନ୍ତୁ, ଏଇଟା ଠିକ୍ ନୁହଁ। 5 ନମ୍ବର ପଏଣ୍ଟ କହିବି, ଆମେ ଯେଉଁ ଷ୍ଟେଜ୍ରେ ବର୍ତ୍ତମାନ ଅଛେ, ଆମ ଇନକମ୍କୁ ଇୟର୍ ବାଇ ଇୟର୍ ଇନକ୍ରିଜ୍ କରିବା ଦରକାର। ଆମେ ଯେଉଁ କମ୍ପାନୀରେ ଅଛେ ବା କିଛି ବିଜନେସ୍ କରୁଛେ ବା ଆମର ମଲ୍ଟିପୁଲ୍ ସୋର୍ସର ଯଦି ଇନକମ୍ ଅଛି, ଇୟର୍ ବାଇ ଇୟର୍ ଆମ ଇନକମ୍କୁ ସବୁବେଳେ ଇନକ୍ରିଜ୍ କରିବା ଦରକାର, ବହୁତ ଜରୁରୀ ଅଛି। କାରଣ ଯେଉଁ ଲେବେଲ୍ରେ ଇନଫ୍ଲାକ୍ସନ୍ ବଢ଼ୁଛି, ଡିମାଣ୍ଡ ବଢ଼ୁଛି, ସେ ଅନୁସାରେ ଆମକୁ ମଧ୍ୟ ଆମର ମନିକୁ ଗ୍ରୋଥ୍ କରିବା ଦରକାର। ଯେଉଁଠି ଆମର ଅଯଥା ଟାଇମ୍ ୱେଷ୍ଟ କରନ୍ତୁ ନାହିଁ, ଯେଉଁ ଜବ୍ରେ ଆମର ପର୍ସନାଲ୍ ଗ୍ରୋଥ୍ ନାହିଁ, ଯେଉଁଠି ଆମର କ୍ୟାରିଅର୍ର ହିସାବରେ ଆମକୁ ସେଥିରେ କିଛି ଇନକ୍ରିମେଣ୍ଟ ମିଳୁନି, ସାଙ୍ଗେ ସାଙ୍ଗେ ସେଟାକୁ କ୍ଲୋଜ୍ କରିକି କିଛି ନୂଆ କରନ୍ତୁ। ମଲ୍ଟିପୁଲ୍ ସୋର୍ସ ଇନକମ୍ ସବୁବେଳେ ରଖିବାକୁ ଟ୍ରାଏ କରନ୍ତୁ, ଗୋଟେ ଓନ୍ଲି ସାଲାରି ବେସିସ୍ ଇନକମ୍କୁ ଧରି ବସନ୍ତୁ ନାହିଁ, ମଲ୍ଟିପୁଲ୍ ସୋର୍ସ କିଛି ସାଇଡ୍ ଇନକମ୍ ରଖନ୍ତୁ, ମାନେ କିଛି ନ୍ୟୁ ସ୍କିଲ୍ ଡେଭଲପ୍ ଭିତରେ କରନ୍ତୁ, ସେ ଅନୁସାରେ ତ କିଛି ଆମର ମଲ୍ଟିପୁଲ୍ ସୋର୍ସ ଇନକମ୍ ହୋଇପାରିବ। 6 ନମ୍ବର ପଏଣ୍ଟ ଭେରି ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ ବୋଲି, ସବୁ ତ ଜାଣିଦେଲେ, କିନ୍ତୁ କେତେ ପରସେଣ୍ଟ ଆମକୁ ଦରକାର ଇନଭେଷ୍ଟମେଣ୍ଟ, କେତେ ପରସେଣ୍ଟ ଆମକୁ ଏକ୍ସପେନ୍ସ କରିବା ଦରକାର, କେତେ ପରସେଣ୍ଟ ଆମକୁ ସେଭିଂ କରିବା ଦରକାର। ରୁଲ୍ 50-30-20, ଏ ରୁଲ୍ ହେଉଛି ଟୋଟାଲ୍ ଇନକମ୍ର 50% ଆମେ ସେଭିଂ କରିବା, ଯେତିକି ଟୋଟାଲ୍ ଇନକମ୍ ଆମେ ପାଉଛେ ତା'ର 50% ଆମେ ସେଭିଂ କରିବା। ସେଭିଂ କେମିତି କରିବା, ଆସନ୍ତା 5 ବର୍ଷ ସରି ଆସନ୍ତା 6 ମାସ ପର୍ଯ୍ୟନ୍ତ ଆମେ ସେଭିଂଟା ରଖିବା। ଆମର ସେଥିରେ ବି ଆମର ଇନ୍ସୁରାନ୍ସ ଅଛି, ଆମର ହେଲ୍ଥ ଇନ୍ସୁରାନ୍ସ ଅଛି, ଲାଇଫ୍ ଇନ୍ସୁରାନ୍ସ ଅଛି, କିଛି ଇମର୍ଜେନ୍ସି ଫଣ୍ଡ ମଧ୍ୟ ରହିବ, ସେଥିରେ ରହିବ, ସବୁ ଆଡ୍ ହୋଇକି 50% ଆମେ ସେଥିରେ ରଖିବା ଟୋଟାଲ୍ ଇନକମ୍ର। ଦେନ୍ 30% ଆମର ନିଜ ଡିଜାୟାର୍, କିଛି ଏକ୍ସପେନ୍ସିଭ୍ ଜିନିଷ କିଣିବା, ଗାଡ଼ି କିଛି ଲକ୍ଜୁରିୟସ୍ ଗାଡ଼ି କିଣିବା କି କିଛି ଖାଇବା ପିଇବା ଘଣ୍ଟା କିଣିବା, ନିଜ ଡିଜାୟାର୍ ଫୁଲଫିଲ୍ କରିବା, ଆଉ ଟୋଟାଲ୍ ଇନକମ୍ର 20% ଆମେ ଇନଭେଷ୍ଟମେଣ୍ଟ କରିବା, କି ମ୍ୟୁଚୁଆଲ୍ ଫଣ୍ଡରେ ହେଉ, ସେୟାର୍ ମାର୍କେଟରେ ହେଉ, କିଛି FDରେ ହେଉ, ଇନଭେଷ୍ଟମେଣ୍ଟ କରିବା। ବାସ୍ ଏଇ 50-30-20 ରୁଲ୍ରେ ଆମ ପଇସାକୁ ଆମେ ମ୍ୟାନେଜ୍ କରିପାରିବା। ସେଥିପାଇଁ ବୋଲି ସମସ୍ତଙ୍କୁ ରୁଲ୍ଟୁ ଆପଣାଇବାକୁ ପଡ଼ିବ। କିଛି କିଛି ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ସେୟାର୍ ମାର୍କେଟରେ ହେଉ, ଆଉ ମ୍ୟୁଚୁଆଲ୍ ଫଣ୍ଡରେ ହେଉ, ଆଉ ଆମର ବା FDରେ ହେଉ, FDର ଗ୍ରୋଥ୍ ନାହିଁ, FDରୁ ବେଟର୍ ସେୟାର୍ ମାର୍କେଟ ବା ମ୍ୟୁଚୁଆଲ୍ ଫଣ୍ଡ। ଯଦି ଆପଣ ଚାହୁଁଛନ୍ତି ସେୟାର୍ ମାର୍କେଟରେ, ଆପଣଙ୍କୁ ତ ଥରେ ଗୋଟେ ଭିଡ଼ିଓ ବନେଇଥିଲି କେମିତି ସେୟାର୍ ମାର୍କେଟ କାମ କରେ, ତଥାପି ଚାହୁଁଛନ୍ତି ଆଉ କିଛି ଭଲସେ ବନେଇବା ପାଇଁ, ତାହେଲେ ନିଶ୍ଚୟ ବନେଇବି, ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ନିଜ ଲାଇକ୍ କରିଦିଅନ୍ତୁ। ଆଜିର ଏଇ ଭିଡ଼ିଓଟି ଏତିକି ହିଁ, ଆପଣ ବୁଝିପାରୁଥିବେ ଆପଣ ମନିକୁ କେମିତି ମ୍ୟାନେଜ୍ କରିବେ। ଯଦି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପୁଣି ଥରେ ଦେଖା ହେବ ଆଉ ଗୋଟେ ନୂଆ ଏପିସୋଡ଼ରେ। ନମସ୍କାର, ରହୁଛି।